ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଚାରିଶହ ବେଡ୍ର ସୁବିଧା ଦେବେ ସେଠି ଭେଣ୍ଟିଲେଟର ରହିବ ସେଠି ନ୍ୟୁରୋଲୋଜିଷ୍ଟ ରହିବ ନେଫ୍ରୋଲୋଜିଷ୍ଟ ରହିବେ କାର୍ଡିଓଲୋଜିଷ୍ଟ ରହିବେ ସବୁ ପ୍ରକାର ଡକ୍ଟର ରହିବେ ଚିକିତ୍ସା ହେବ କିନ୍ତୁ ହେଇପାରିଲାନି ଆଜ୍ଞା ଆଜ୍ଞା 9 ବର୍ଷ ହେଇଗଲା ଆଉ କେତେ ବର୍ଷ ଭାଇ ଆମେ ଅନୁରୋଧ କରିବୁ ଆପଣ ଆମକୁ ବିଶ୍ୱାସ କରି ଆମ ସହିତ କଥା ହଉଛନ୍ତି ତେଣୁ ଆମେ ଆପଣଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆପଣ ଉତ୍ତେଜିତ ହୁଅନ୍ତୁନି ଓଡ଼ିଶାର ସମସ୍ୟାର କଥା ଉଠାଉଛନ୍ତି ଧନ୍ୟବାଦ ଦେବି ଆପଣଙ୍କୁ ଆପଣ ଆଜି ଆଜି ଆପଣଙ୍କୁ ଅନୁରୋଧ କରୁଛି ଆଜି ଆଉ ଥରେ ରାଉରକେଲାବାସୀଙ୍କ ସହିତ ଠିଆ ହୁଅନ୍ତୁ ରାଉରକେଲା ସମସ୍ୟାର ସମାଧାନ ପାଇଁ ଆପଣ ଆଗକୁ ଆସନ୍ତୁ ଆପଣମାନେ ଆସିଲେ ହିଁ ଆଉ ସମାଧାନ ହେଇପାରିବ ମୁଖ୍ୟମନ୍ତ୍ରୀ ଆମେ ଆପଣଙ୍କ ସହିତ ଅଛୁ ଭାଇ ଅର୍ଗସ ଆପଣଙ୍କ ସହିତ ଅଛି ଅନୁରୋଧ କରିବୁ ଆପଣ ଆପଣ ଉତ୍ତେଜିତ ହୁଅନ୍ତୁନି ସମସ୍ୟାର ସମାଧାନ ଅଛି ଆମେ ବି ଚାହୁଁଛୁ ସମାଧାନ ହେଉ ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତୁ ପ୍ରତିଶ୍ରୁତି କିଏ ଦେଇଥିଲେ ମୁଖ୍ୟମନ୍ତ୍ରୀ ଯାଇନଥିଲେ କୋଉ ବିଧାୟକ ଯାଇନଥିଲେ କୋଟି କୋଟି ଟଙ୍କା ଆମର ଅଛି ଭାଇ ଆମେ ଏବେ ରହୁଛୁ ଆମେ ଅନୁରୋଧ କରିବୁ ପୁଣି ଥରେ ଯେ ଆପଣ ଦୟାକରି ଉତ୍ତେଜିତ ହୁଅନ୍ତୁନି କୌଣସି ସେଭଳି ନିଷ୍ପତ୍ତି ନିଅନ୍ତୁନି ଆମେ ଆପଣଙ୍କ ସହିତ ଅଛୁ ବାରମ୍ବାର ଅର୍ଗସ ଆପଣଙ୍କ ତେବେ ଆମେ ସିଧାସଳଖ ମୁକ୍ତିକାନ୍ତଙ୍କ ସହିତ କଥା ହେଉଥିଲୁ ବାର୍ତ୍ତାଳାପ କରୁଥିଲୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ କୌଣସି ଅଘଟଣ ନ ଘଟୁ ମୁକ୍ତିକାନ୍ତ ସୁରକ୍ଷିତ ଭାବରେ ତଳକୁ ଓହ୍ଲେଇ ଆସନ୍ତୁ ଏବଂ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ ଯାହା ଆମେ ତାଙ୍କ ସହିତ କଥାବାର୍ତ୍ତାରେ ଏହା ଅନୁମାନ କଲୁ ସେ ବର୍ତ୍ତମାନ ବେଶ ଉତ୍ତେଜିତ ପରିସ୍ଥିତିରେ ଅଛନ୍ତି ଏବଂ କେଉଁଠି ନା କେଉଁଠି ସେ ବୋଧହୁଏ ତାଙ୍କ ସ୍ଥିତି ବର୍ତ୍ତମାନ ଭଲ ନାହିଁ ଆମେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଏହା ପ୍ରତିଶ୍ରୁତି ଦେଲୁ ଯେ ପୁରା ଅର୍ଗସ ମଧ୍ୟ ତାଙ୍କ ସହିତ ଅଛି ଏବଂ କେମିତି ସୁରକ୍ଷିତ ଭାବରେ ସେ ଉଦ୍ଧାର ହୁଅନ୍ତୁ ଆମେ ଏହା ଆଶା କରିବା